ଘେରୁଛ କେମିତି ବୁଢ଼ା ଘେରିଲେ କେମିତି ହବ? ବୁଢ଼ା ତ ଆଉ କୋଉ ଦିନରେ ମରିଯିବ ତାର ଠିକଣା ନାହିଁ। ବୁଢ଼ା ଘେରିଲା ବେଳେ ଆମ ମୁଣ୍ଡ ବୁଢ଼ାକୁ ବୁଢ଼ା ଆମେ ବୁଢ଼ା ଟୋକା ଆମେ ବି ମରିଯିବୁ। ସିଏ ମଲା ପରେ ଆମେ ଭାଇ ବିଷ ପିଇକି ମରିଯିବୁ। ନବୀନ ମଲା ପରେ ଆମେ ବିଷ ପିଇ ମରିବୁ। ତମେ ଜାଣିଛ ଆମ ବାବଦ ଜାଣ ତ କ'ଣ ମାଙ୍ଗ ତମର କ'ଣ ଅସୁବିଧା ଅଛି? କେତେ ଟଙ୍କା ତମେ ସବୁ ଚାକିରି କରିଛ ଦରମା ନୁହଁ? ହଁ ଦରମା ନୁହଁ ବିନା ଦରମା ହଁ ସବୁଯାକ କେସ୍ ତମେ ଇଆଡ଼ୁ ଅଳିଆ ହେଇକି ଆଉଛ। କ'ଣ ଦରକାର ତମର? ଟଙ୍କା ମାଇକିନା ଦରକାର? କ'ଣ ଦରକାର? ଆମେ ସବୁ ଦେବୁ ନବୀନ ପଟ୍ଟନାୟକ ଟଙ୍କା, ଆଉ ତମେ ଅଳିଆ କରୁଛ ଆସିକି। ବୁଢ଼ା କିଛି କୁହ ନା, ବୁଢ଼ା ହେଇଗଲାଣି ତା ମୁଣ୍ଡ ଟେନସନ୍, ତାକୁ କିଛି କୁହ ନା ହେଲା। ବୁଢ଼ା ମଲା ପରେ କଥା କହିବ, ବୁଢ଼ା ବଞ୍ଚିଯିବ ବି କଥା କୁହ ନା। ହଁ ବୁଢ଼ା ମଲା ପରେ କହିବ, ଓ ଭାଇ ବୁଢ଼ା ମଲା ପରେ କଥା କହିବ। ଅବିହା କିଛି କୁହ ନା, ଆମେ ସବୁ ବୁଢ଼ା ଟୋକା ଅଛୁ ସବୁ ମାଙ୍ଗ। କୋଉ ବୁଢ଼ା କଥା କହୁଛ? ଏଇଟା ଆମ ନବୀନ ବୁଢ଼ା। ଓ ନବୀନ ବୁଢ଼ା କଥା। ଏଇ ଦେଖ ଦୁଇଟା ଝିଅ ଦଶ ବର୍ଷ ହେଲାଣି ମାଙ୍ଗ କରୁଛନ୍ତି। ତାଙ୍କ ମାଙ୍ଗ କ'ଣ କହିଲୁ ଜାଣିପାରିବୁନି? ଦୁଇଟା ଝିଅ ଦୁଇ ଭଉଣୀ ଦଶ ବର୍ଷ ହେଲା ଏଠି ବସିକି ମାଙ୍ଗ ମାଗୁଛନ୍ତି। ହଉଛି ତମେ କାଲି ଆସିଥିଲ, ତମ ମାଙ୍ଗ ଆଜି ପୂରଣ ହେଲା, ତମେ କଟିଲ। କିନ୍ତୁ ଇଏ ଯେଉଁ ମାଙ୍ଗ କରିନାହାନ୍ତି ମହାଭାରତ ଲାଗିବ। କିନ୍ତୁ ତାଙ୍କୁ କୁହାହେଇଛି ଯେଉଁଦିନ ଦଶ ବର୍ଷ ତମର ଏଣ୍ଟ୍ରି ହବ ତମ ଦୁଇ ଭଉଣୀର କଥା ବୁଝା ହବ। ଦେଖ ଦୁଇଟା ଭଉଣୀ।